ଜ୍ଞାନ ବିଜ୍ଞାନ ଆଧାରିତ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲାଇଜ୍ ଦ ରିଆଲିଟିକୁ ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ପୂର୍ବ ଏପିସୋଡ଼ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରି ମିଶ୍ରଣରେ ଥିବା ଭିନ୍ନ ଭିନ୍ନ ଉପାଦାନକୁ ଅଲଗା କରିଥିଲେ। ଏବେ ଆହୁରି କେତୋଟି ନୂତନ ପଦ୍ଧତି ଆମେ ଅବଲମ୍ବନ କରି ବିଭିନ୍ନ ପ୍ରକାର ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକର ଧର୍ମରେ ବା ଭୌତିକ ଧର୍ମରେ ଥିବା ପାର୍ଥକ୍ୟକୁ ଆଧାର କରି ସେଗୁଡ଼ିକୁ ଅଲଗା କରିବା। ପୂର୍ବ ଏପିସୋଡ଼ ଆମେ କ'ଣ ଦେଖିଥିଲେ? ଆମେ ଆଂଶିକ ପାତନ ପଦ୍ଧତି ବା ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ତା'ର ପ୍ରୟୋଗ ବିଷୟରେ ପଢ଼ିଥିଲେ। ଏହା ପରେ ପରେ ଦୁଇଟି ମିଶ୍ରିତ ହୋଇପାରୁନଥିବା ଓ ଭିନ୍ନ ଭିନ୍ନ ସାନ୍ଦ୍ରତା ଥିବା ତରଳର ପୃଥକୀକରଣ ବିଷୟରେ ପଢ଼ିଥିଲେ ଏବଂ ଦୁଇଟି କଠିନ ପଦାର୍ଥର ମିଶ୍ରଣରୁ ସେମାନଙ୍କର ଉଦ୍ବାହିତା ଧର୍ମକୁ ନେଇ ସେମାନଙ୍କର ପୃଥକୀକରଣ ପଦ୍ଧତି ବିଷୟରେ ପଢ଼ିଥିଲେ। ଆଜି ଆମେ କିପରି ଦୁଇଟି ଭିନ୍ନ ଦ୍ରବଣୀୟତା ବିଶିଷ୍ଟ କଠିନ ପଦାର୍ଥକୁ ସେମାନଙ୍କର ମିଶ୍ରଣରୁ ତାଙ୍କର ଉପାଦାନ ଗୁଡ଼ିକୁ ଅଲଗା କରିବା, ସେ ବିଷୟରେ ଆସ ପଢ଼ିବା। ଆମେ ଗୋଟିଏ ପାତ୍ରରେ ଜଳ ନେବା। ସେଥିରେ ନେଇଥିବା ଦୁଇଟି କଠିନ ଲବଣର ମିଶ୍ରଣକୁ ପକାଇ ଧୀରେ ଧୀରେ ଗରମ କରିବା। ଲବଣର ମିଶ୍ରଣ ଆମେ ପକାଇ ଚାଲିଥିବା। ଦେଖିବା, ଯେପର୍ଯ୍ୟନ୍ତ ଆଉ ଅଧିକ ଲବଣ ଦ୍ରବୀଭୂତ ହେଉନାହିଁ, ସେହି ପର୍ଯ୍ୟନ୍ତ ଆମେ ଏହି ମିଶ୍ରଣକୁ ପକାଇ ଚାଲିଥିବା ଏବଂ ଧୀରେ ଧୀରେ ଗୋଳାଉଥିବା। ଏହାପରେ ଆମେ ଧୀରେ ସେହି ଦ୍ରବଣକୁ ଥଣ୍ଡା କରିବା। ଏହାକୁ ଥଣ୍ଡା କଲେ ଆମେ ଦେଖିବା, ଦୁଇଟି ଲବଣର ମିଶ୍ରଣ ମଧ୍ୟରୁ ଯେଉଁ ଲବଣର ଦ୍ରବଣୀୟତା ଅଧିକ, ସେହି ଦ୍ରବଣଟି ଧୀରେ ଧୀରେ ସ୍ଫଟିକ ରୂପରେ ଥଣ୍ଡା ଦ୍ରବଣରେ ଜମା ହୋଇ ଚାଲିଛି। ଏବେ ଫିଲ୍ଟର ପେପର ସାହାଯ୍ୟରେ ଆମେ ଏହାକୁ ଛାଣିଦେବା। ତାପରେ କମ୍ ଦ୍ରବଣୀୟତା ବିଶିଷ୍ଟ ଲବଣ ଦ୍ରବଣକୁ ଆଉଥରେ ଗରମ କରିବା ଓ ଗରମ କରି ତାହାକୁ ଶୁଷ୍କ କରିଦେବା ଏବଂ ଶୁଷ୍କ କରିଦେଲା ପରେ ତାହା ମଧ୍ୟରୁ ଅନ୍ୟ ଲବଣଟିକୁ ରିକଭର କରିପାରିବା ବା ପାଇପାରିବା। ଯେହେତୁ ଆମେ ଲବଣର ଉପାଦାନକୁ ସ୍ଫଟିକ ଆକାରରେ ପାଉଛେ, ଏହି ପଦ୍ଧତିର ନାମକରଣ କରିବା। ବିଜ୍ଞାନ ଭାଷାରେ ଏହି ପଦ୍ଧତିର ନାମ ହେଲା ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ୍ ମେଥଡ଼। ଏହି ସ୍ଫଟିକୀକରଣ ପଦ୍ଧତି ଆମେ ଦୈନନ୍ଦିନ ଜୀବନରେ କେଉଁଠି ବ୍ୟବହାର କରୁଛେ, ଜାଣିଛ କି? ଏହି ସ୍ଫଟିକୀକରଣ ପଦ୍ଧତିକୁ ଆମେ ବ୍ୟବହାର କରି ସମୁଦ୍ର ଲୁଣରୁ ଲୁଣ ମାରିପାରୁଛେ। ଆହୁରି ମଧ୍ୟ ବ୍ୟବହାର କରୁଥିବା ଫିଟିକିରି, ଫିଟିକିରି ତ ସମସ୍ତେ ଦେଖିଥିବ, ଏହାକୁ ମଧ୍ୟ ସ୍ଫଟିକୀକରଣ ପଦ୍ଧତିରେ ଅଲଗା କରାଯାଇଥାଏ। ପିଲାମାନେ, ଆମେ ଯେତେ ସବୁ ପଦ୍ଧତି ବିଷୟରେ ପଢ଼ିଲେ, ସେହି ପଦ୍ଧତି ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ହେବାର ଦେଖୁଛେ। ଏଭଳି ଅନେକ କ୍ଷେତ୍ର ଅଛି, ଯେଉଁଠାରେ ଆମେ ଏକାଧିକ ପୃଥକୀକରଣ ପଦ୍ଧତି ପ୍ରୟୋଗ କରି ବିଭିନ୍ନ ପ୍ରକାରର ଅପଦ୍ରବର ମିଶ୍ରଣରୁ ସେଗୁଡ଼ିକୁ ଅଲଗା କରି ବ୍ୟବହାର ଯୋଗ୍ୟ ପଦାର୍ଥ ପାଇପାରୁଛେ। ଏଠି ଆମେ ଗୋଟିଏ ଉଦାହରଣ ନେବା। ପିଲାମାନେ, ତୁମେ ସବୁ ଜାଣିଥିବ ଯେ ବଡ଼ ବଡ଼ ସହରକୁ କିପରି ପାନୀୟ ଜଳ ଯୋଗାଣ କରାଯାଏ। ପ୍ରକୃତରେ ଏହି ପାନୀୟ ଜଳର ଉତ୍ସକୁ ଯଦି ଦେଖିବା, ତୁମେମାନେ ବୁଝିପାରିବ ଯେ କେତେ ସୋପାନରେ ଆମେ ପାନୀୟ ଜଳକୁ ବା ଯେଉଁଠୁ ସେ ଜଳଟି ଆସୁଛି, ତାକୁ ବିଶୋଧନ କରି ପାନୀୟ ଜଳ ଭାବରେ ସହରକୁ ସପ୍ଲାଇ କରାଯାଉଛି। ପ୍ରକୃତରେ ଏହି ପାନୀୟ ଜଳର ମୁଖ୍ୟ ଉତ୍ସ ହେଲା ନଦୀ ବା ପ୍ରାକୃତିକ ହ୍ରଦ। ତେବେ ଏହି ଉତ୍ସକୁ ଯଦି ଦେଖିବ, ଜାଣିପାରିବ କେତେ ପ୍ରକାରର ଦୂଷିତ ପଦାର୍ଥ ଏହି ଜଳରେ ମିଶିଛି। ଏହି ମିଶ୍ରଣରୁ କିପରି ଅପଦ୍ରବ ଗୁଡ଼ିକ ଅଲଗା କରାଯାଇ ବିଶୋଧନ କରାଯାଉଛି, ଆସ ସେ ବିଷୟରେ ଟିକେ ଦେଖିନେବା। ପ୍ରଥମ ସୋପାନରେ ଅବକ୍ଷେପ ଟାଙ୍କି ମାଧ୍ୟମରେ କଠିନ ଓ ଓଜନିଆ କଣିକା ଗୁଡ଼ିକୁ ତଳେ ବସିଯିବା ପାଇଁ ବା ସେଡିମେଣ୍ଟ ପାଇଁ ସ୍ଥିର ଭାବରେ ରଖାଯାଏ। ଦ୍ୱିତୀୟ ସୋପାନରେ ଅନ୍ୟ ଏକ ଟାଙ୍କିରେ ଭାସମାନ ଅପଦ୍ରବ ଗୁଡ଼ିକୁ ପରିଶ୍ରବଣ ପଦ୍ଧତିରେ ଛାଣି ଅଲଗା କରାଯାଏ। ଏବେ ତୃତୀୟ ସୋପାନରେ ଆଂଶିକ ପରିଷ୍କାର ହୋଇଥିବା ଜଳକୁ ପରିଶ୍ରବଣ ଟାଙ୍କିକୁ ଛଡ଼ାଯାଏ। ସେଥିରେ ବଡ଼ ବଡ଼ ଗୋଟି ପଥର ଥାଏ। ସେହି ପଥରର ସ୍ତର ଓ ତା ଉପରେ ସୂକ୍ଷ୍ମ ବାଲିର ଏକ ସ୍ତର ବା ଲେୟାର ଥାଏ ଓ ସଭା ତଳ ସ୍ତରରେ ଖଦଡ଼ା ଗୋଟି ପଥର ଥାଏ। ସୂକ୍ଷ୍ମ ବାଲି ସ୍ତର ଦ୍ୱାରା ଅତି ସୂକ୍ଷ୍ମ ମାଟି କଣିକା ଛାଣି ହୋଇଯାଏ। ଏହାପରେ ଯଦି ଅନ୍ୟ କୌଣସି ଅପଦ୍ରବ ରହିଥିବ, ତାହା ତଳ ସ୍ତରରେ ଛାଣି ହୋଇ ରହିଯାଏ। ଏବେ ଆସ ଦେଖିବା ଚତୁର୍ଥ ସୋପାନରେ କିପରି ଜଳକୁ ବିଶୋଧନ କରାଯାଏ। ଏହି ଚତୁର୍ଥ ସୋପାନରେ ପରିଷ୍କାର ଜଳକୁ କ୍ଲୋରିନେଟେଡ୍ ଚାମ୍ବର ବା ଟ୍ୟାଙ୍କକୁ ପଠାଯାଏ। ସେଠାରେ ଜଳରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ଅଲଗା କରାଯାଇ ଜଳ ଷ୍ଟୋରେଜ୍ କରାଯାଏ। ତାପରେ ଏହି ଷ୍ଟୋରେଜ୍ ୱାଟର ବା ଜଳକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଏ। ତେବେ ପିଲାମାନେ, ଆମେ ମିଶ୍ରଣର ପୃଥକୀକରଣ ପଦ୍ଧତିକୁ କିପରି ଜନମଙ୍ଗଳ କାର୍ଯ୍ୟରେ ଲଗାଇ ପାରିଲେ, ତାହା ତ ଦେଖିଲ। ଏବେ ଅନ୍ୟ ପୃଥକୀକରଣ ପଦ୍ଧତି କ'ଣ, ତାର ଉପଯୋଗ ବିନିଯୋଗ କ'ଣ, ଏ ବିଷୟରେ ଜାଣିବା ପାଇଁ ଆମେ ପରବର୍ତ୍ତୀ ଏପିସୋଡ଼କୁ ଦେଖିବା। ଧନ୍ୟବାଦ।